ଯେମିତିକି ଆପଣ ଜାଣିଥିବେ ଭାରତ ଯିଏକି ଗୋଟେ ଦୁନିଆ ପ୍ରତି ଗୋଟେ ସଫ୍ଟ ଷ୍ଟାନ୍ସ ରଖିବାର ବା ଗୋଟେ ନରମ ଷ୍ଟାନ୍ସ ରଖିବାର ଦୁନିଆ ଜାଣି ମାନେ ଆପଣ ଜାଣିଥିବେ କି ଭାରତ ଏମିତି ଗୋଟେ ଦେଶ ଯିଏକି ଉଦାରତା ରଖେ ମାନେ କୁହାଯାଏ କି ଭାରତର ସଂସ୍କୃତି ସେମିତି କି ଭାରତର ପରମ୍ପରା ସେମିତି କି ଭାରତ ଉଦାରତା ରଖି ଚାଲେ ଦୁନିଆର ସବୁ ଦେଶ ଆଡ଼େ। ତ ଆପଣ ଏଇଟା ଦେଖିବାକୁ ମିଳୁଥିବ କି ଭାରତ ମାନେ ଲାଷ୍ଟ 5 ବର୍ଷ ହେଲା 7 ବର୍ଷ ହେଲା ଗୋଟେ ଉଦାରତା ଗୋଟେ ଦେଖେଇକି ଦୁନିଆ ପ୍ରତି ଚାଲିଛି। ସେଇଟା ଯେମିତିକି ହେଇଯାଉ କି ଭାରତ ଅପରେସନ ସିନ୍ଦୁର ସମୟରେ ଯୋଉଟାକି ଡୋନାଲ୍ଡ ଟ୍ରମ୍ପ ଆସିକିରି ଭାରତ ବିଷୟରେ ବହୁତ କିଛି କହିଥିଲେ, ବହୁତ କିଛି ଅନାପ ଶନାପ କହିଥିଲେ, ଯୋଉଟାକି ମାନେ ତାଙ୍କେ କହିଥିଲେ କି ତାଙ୍କେ ଯୁଦ୍ଧ ରଖିଦେଇଥିଲେ କି ଭାରତ ମାନେ ତାଙ୍କ କଥା ଶୁଣିକି ଯୁଦ୍ଧ ରଖିଦେଇଥିଲା, ଯୋଉଟାକି ବିଲକୁଲ ସତ ନଥିଲା। ତାଙ୍କେ ଏଇଟା ବି ଆସି ମିଡ଼ିଆ ସାମ୍ନାରେ କହିଦେଇଥିଲେ କି ଭାରତର 8ଟା ଫାଇଟର ଜେଟ୍ ପଡ଼ିଗଲା, କେବେ 9ଟା ଫାଇଟର ଜେଟ୍ ପଡ଼ିଗଲା, ଏବେ ତାଙ୍କେ ସେଇ ନମ୍ବରକୁ 12 ପର୍ଯ୍ୟନ୍ତ ପହଞ୍ଚେଇ ସାରିଲେଣି, ଯୋଉଟାକି 6ରୁ ଷ୍ଟାର୍ଟ ହେଇଥିଲା। ତ ଯେମିତିକି ଆପଣ ଜାଣିଥିବେ ଯୋଉଟାକି ଭାରତ ଶୁଣିବାକୁ ଆପଣ ମିଳିଥିବ ହିଁ, କିନ୍ତୁ ଭାରତ ତା ଏଗନେଷ୍ଟରେ କିଛି ବି ଷ୍ଟାନ୍ସ ନେଇନଥିଲା କି ତାଙ୍କୁ ମାନେ କାଉଣ୍ଟର କରିବାକୁ ହିଁ ଚେଷ୍ଟା କରିନଥିଲା କି ତାଙ୍କେ ଯାହା କୁହନ୍ତୁ କୁହନ୍ତୁ ବୋଲି କହି ଛାଡ଼ି ଦେଇଥିଲା। ତା ସହିତ ପାକିସ୍ତାନ ଯିଏକି ଏଇଟା ବି କହିଥିଲା କି ଅପରେସନ ସିନ୍ଦୁର କିଛି ଫାଇଦା ହେଇନଥିଲା, ଆଉ ମାନେ ପାକିସ୍ତାନ ସେ ଯେଉଁ ଯୁଦ୍ଧକୁ ଜିତି ଯାଇଥିଲା ଯୋଉଟାକି ଭାରତ ଆଉ ପାକିସ୍ତାନ ଭିତରେ ହେଇଥିଲା, ଯୋଉଟାକି ଭାରତ ସେଇଟାও ବି ମାନେ କିଛି ଷ୍ଟାନ୍ସ ନେଲାନି, ମାନେ ଠିକ୍ ଅଛି ବୋଲି କହି ଛାଡ଼ିଦେଲା। ତା ସହିତ ଭ୍ଲାଦିମିର ପୁତିନ ଯିଏକି ଭାରତର ମାନେ ବହୁତ ଜାଗାରେ ମାନେ ୟୁଜ୍ କରିଛନ୍ତି, ୟୁଜ୍ କରି ଫିଙ୍ଗିଲା ପରି ଭାରତକୁ ଫିଙ୍ଗି ଦେଇଛନ୍ତି, ମାନେ ଭାରତକୁ ମାନେ ଏମିତି ଜାଗାରେ ଛାଡ଼ି ଦେଇଛନ୍ତି କି ମାନେ ଭାରତ ଯେଉଁ ଧର୍ମ ସଙ୍କଟରେ ଫସିଲା ପରି ଫସି ଯାଇଛି, ଯୋଉଟା ବିଷୟରେ ଆମେ ଆଗକୁ କଥା ହେବା। ତ ସେଇପରି ହିଁ ଆପଣ ଜାଣିଥିବେ କି ଭାରତର ଯେଉଁ ଆଉ ଜଣେ ସାଙ୍ଗ ଅଛି ଯାହାକୁ ଆମେ ଫ୍ରାନ୍ସ କୁହାଯାଏ, ଯାହାର ରାଷ୍ଟ୍ରପତିଙ୍କ ନାଁ ହେଉଛି ଇମାନୁଏଲ ମାକ୍ରନ୍, ଯାହା ସହିତ କି ଆପଣ ନରେନ୍ଦ୍ର ମୋଦିଙ୍କର ବହୁତ ଥର ଫଟୋ ଦେଖିଥିବେ ବହୁତ ସମ୍ମିଳନୀରେ ବା କେଉଁ ବି ଜାଗା ଯେଉଁ 2 ଜଣ ଲିଡର ମିଶିଲେ ଯେଉଁ ଫଟୋ ଆସେ ସେ ଜାଗାରେ ଆପଣ ମାନେ ଇମାନୁଏଲ ମାକ୍ରନ୍ ଆଉ ନରେନ୍ଦ୍ର ମୋଦିଙ୍କର ଦୋସ୍ତି ଆପଣ ଦେଖିପାରୁଥିବେ। କିନ୍ତୁ ସେ ଜାଗାରେ ଆଜି ଡେଟ୍ରେ ଯେଉଁ ଦୁନିଆ ଯେଉଁ ପ୍ରକାର ଚାଲିଛି କି ବିନା ପଇସାରେ କିଛି ଚାଲେନି, ତ ସେଇଆ ବି ଏଇ ଜାଗାରେ ବି ଦେଖିବାକୁ ମିଳିଲା କି ଭାରତ ମାନେ ଯେଉଁ ଆପଣ ଜାଣିଥିବେ କି ରାଫେଲ ଫାଇଟର ଜେଟ୍ ଫ୍ରାନ୍ସଠୁ କିଣେ, କିନ୍ତୁ ସେ ଜାଗାରେ ଏଇଟା ଦେଖାଗଲା କି ଭାରତ ରାଫେଲ ଫାଇଟର ଜେଟ୍ କିଣିବା ପରେ ମଧ୍ୟ ଆଉ ଫ୍ରାନ୍ସ ପରି ଦେଶ ଯିଏକି ଭାରତର ସାଙ୍ଗ ହେଲା ପରେ ମଧ୍ୟ ଭାରତକୁ ଯାହା ଦରକାର ମାନେ ଯାହା ଗୋଟେ ମାନେ ପଇସା ଦେଲା ପରେ ଜଣେ ଏକ୍ସପେକ୍ଟ କରେ କି ମୋତେ ଏଇ ଜିନିଷ ମିଳିପାରିବ କୋଉଠି ନା କୋଉଠି ଫ୍ରାନ୍ସ ଏଇଟା ଦେବା ପାଇଁ ଭାରତକୁ ଆଗକୁ ଆସିନଥିଲା, ଯୋଉଟାକି ବିଷୟରେ ଆଜି ଆମେ କଥା ହେବା। ଯୋଉଟା ଯୋଗୁଁ କି ଭାରତ ଆଜି ଡେଟ୍ରେ ମାନେ ଏମିତି ଧୋକା ଦେଇଥିଲା କି ଆପଣଙ୍କୁ ମନେ ଥିବ ଅପରେସନ ସିନ୍ଦୁର ସମୟରେ ଭାରତକୁ ଯେତେବେଳେ ସବୁଠୁ ବେଶୀ ଦରକାର ଥିଲା ସେହି ସମୟରେ ଏହି ଦେଶ ଫ୍ରାନ୍ସ ଯିଏକି ମାନେ ନିଜର ସୋର୍ସ କୋଡ୍ କ'ଣ ମୁଁ ତ ଆପଣଙ୍କୁ ଆଗକୁ କହିବି କି ସୋର୍ସ କୋଡ୍ ଆମେ କାହାକୁ କହିବା ଆପଣଙ୍କୁ ମୁଁ ବହୁତ ସରଳତା ବୁଝେଇବି। ଯଦି ଫ୍ରାନ୍ସ ଏହି ଯେଉଁ ଫାଇଟର ଜେଟ୍ର ଏହି ସବୁ ଜିନିଷ ନ ଦେବ ତ ଭାରତ ଏଇଥିପାଇଁ ରାଜି ଅଛି କି ଭାରତ ଏହି ଯେଉଁ ଫାଇଟର ଜେଟ୍ର ଯେଉଁ ଡିଲ୍ ଚାଲିଛି ବା ଫାଇଟର ଜେଟ୍ର ଯେଉଁ ଡିଲ୍ ବନେଇଛି ଭାରତ ଫ୍ରାନ୍ସ ସହିତ, ଯୋଉଟାକି 114 ପାଖାପାଖି ଫାଇଟର ଜେଟ୍, ତାକୁ କୋଉଠି ନା କୋଉଠି ଯୋଉଟାକି ଭାରତ ପାଇଁ ବି ଦରକାର, ବହୁତ ଦରକାର ଭାରତକୁ ଏହି 114 ଫାଇଟର ଜେଟ୍, ତାକୁ ବି ତ୍ୟାଗ କରିବାକୁ ଭାରତ କୋଉଠି ନା କୋଉଠି ଆଜି ହେଇସାରିଲାଣି, ଯୋଉଟାକି ସିଏ ବହୁତ ବଢ଼ିଆ ୱାର୍ଡରେ ଫ୍ରାନ୍ସକୁ ବୁଝେଇ ସାରିଲାଣି। ତ ସେଇଟା କ'ଣ ତା ବିଷୟରେ ଆମେ ଭଲସେ କଥା ହେବା କି କ'ଣ ଚାଲିଛି, ମୁଁ କେଉଁ ବିଷୟରେ ଆଜି ଡେଟ୍ରେ କଥା ହେଉଛି ତା ବିଷୟରେ ଆପଣଙ୍କୁ ডিটেল ସହିତ ସବୁକିଛି କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯଦି ଆପଣ ଏହିପରି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏହି ଚ୍ୟାନେଲରେ ମୁଁ ଏମିତି ହିଁ ଦୁନିଆ ଭରର ଖବର ଡିଫେନ୍ସକୁ ହେଇଯାଉ ବା ଜିଓ ପଲିଟିକ୍ସ ମାନେ ଦୁନିଆ ବିଷୟରେ ଯେଉଁ କଥାବାର୍ତ୍ତା ଅଛି ସେଇଟା ହେଇଯାଉ ବା କେଉଁଠି ବି ଯୁଦ୍ଧ ଚାଲିଛି ତା ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସିଥାଏ ଏହି ଚ୍ୟାନେଲରେ। ଆଉ ଏଇଟା ମନେ ରଖନ୍ତୁ କି ଏହି ଚ୍ୟାନେଲରେ ମୁଁ ଆପଣ ଟାଇମ୍ ପାସ୍ କରିବେ ନାହିଁ, এই ଚ୍ୟାନେଲରେ ଆପଣଙ୍କୁ ଲେଜିଟମେଟ୍ ଇନଫର୍ମେସନ୍ ମିଳିବ, ଯୋଉଟାକି ଆପଣ କିଛି ବି ଶିଖିବାକୁ ମିଳିବ, ଏଇଟା ଲାଗିବନି କି ଆପଣ କିଛି ଆପଣଙ୍କର ଟାଇମ୍ ୱେଷ୍ଟ କଲେ ଏଇଠି ବୋଲି କହିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତିକି ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଇମାନୁଏଲ ମାକ୍ରନ୍ ଯିଏକି ଆଜିର ଡେଟ୍ରେ ଫ୍ରାନ୍ସର ରାଷ୍ଟ୍ରପତି ଅଛନ୍ତି, ଯାହାଙ୍କୁ କି ଭାରତର ବହୁତ ଭଲ ସାଙ୍ଗ ବୋଲି ମାନାଯାଏ, ଯିଏକି ଭାରତକୁ ବହୁତ ଜାଗାରେ ୟୁଏନ୍ ଜେନେରାଲ ଆସେମ୍ବଲିରେ ହେଇଯାଉ ବା ୟୁଏନ୍ର ସିକ୍ୟୁରିଟି ଆସେମ୍ବଲି ହେଇଯାଉ, ତ ସେଇ ଜାଗାରେ ମଧ୍ୟ ମାନେ ଜାତିସଂଘ ଯାହାକୁ କୁହାଯାଏ ସେଇ ଜାଗାରେ ମଧ୍ୟ ଭାରତକୁ ବହୁତ ଥର ନିଜ ଭୋଟିଂରେ ବଞ୍ଚେଇଛି ବା ଭାରତକୁ ବହୁତ ଭୋଟିଂରେ ହେଲ୍ପ କରିଛି, ଯୋଉଟାକି ଭାରତ ମାନେ ପାକିସ୍ତାନର ବହୁତ ସାରା ଆତଙ୍କବାଦୀମାନଙ୍କୁ ୱାର୍ଲଡ ଟେରୋରିଷ୍ଟ ଘୋଷିତ କରିବାରେ ଫ୍ରାନ୍ସର ବହୁତ ବଡ଼ ରୋଲ୍ ଅଛି, ତ ଯୋଉଟାକି ଭାରତ ମାନେ ୟୁଜ୍ କରୁଛି। କିନ୍ତୁ ଯେତେବେଳେ ଡିଲ୍ ଆସିଥିଲା ଆମର ରାଫେଲର, ଯେମିତିକି ଆପଣ ଜାଣିଛନ୍ତି, ଆପଣ ଯଦି ଜଣା ନାହିଁ ମୁଁ କହୁଛି, ଭାରତ ଆଜିର ଡେଟ୍ରେ ବହୁତ ସାରା ଦୁନିଆର ଦେଶମାନଙ୍କର ନିଜର ମାନେ ଫାଇଟର ଜେଟ୍ ୟୁଜ୍ କରୁଛି। ତା ଭିତରୁ ଗୋଟେ ଫାଇଟର ଜେଟ୍ର ନାଁ ହେଲା ରାଫେଲ, ଯୋଉଟାକି ଆପଣ ଶୁଣିଥିବେ, ଯାହାର କି 36ଟା ପାଖାପାଖି ଫାଇଟର ଜେଟ୍ ଆଜି ଡେଟ୍ରେ ଭାରତ ୟୁଜ୍ କରୁଛି, ଯାହାର ଦାମ ଆଜି ଡେଟ୍ରେ ଯଦି କହିବେ 50,000 କରୋଡ଼ରେ ଭାରତୀୟ ରୁପିସ୍ରେ କିଣିଥିଲା, ଯୋଉଟାକି ଆପଣଙ୍କୁ
ଜାଣି ରଖିବା ଦରକାର। ତ ଯେମିତିକି ଆପଣ ଜାଣିଥିଲେ କି ଏହି ଯେଉଁ ଫାଇଟର ଜେଟ୍ ଯେଉଁ 36ଟା ଭାରତ କିଣିଛି, ଭାରତର ଯେଉଁ ଆଟାକ୍ କରିବା ଫାଇଟର ଜେଟ୍, ଯେଉଁ ଭାରତର ଯେଉଁ ମେଇନ୍ ଯେଉଁ ଫାଇଟର ଜେଟ୍ ଅଛନ୍ତି ତାଙ୍କ ଭିତରୁ ଏହି 36ଟା ଫାଇଟର ଜେଟ୍ ଆସୁଛନ୍ତି। ତ ବା ଏହା କହିପାରିବା କି ଏହି ଯେଉଁ ଫାଇଟର ଜେଟ୍ 36ଟା ଅଛନ୍ତି ତାକୁ ଭାରତ ନିଜର ସବୁଠୁ ବଡ଼ ୱେପନ୍ ପରି ୟୁଜ୍ କରେ ନିଜର ଏୟାରଫୋର୍ସରେ। ତ ଯେ ଏୟାରଫୋର୍ସରେ ୟୁଜ୍ କଲେ ତା ପୂର୍ବରୁ କ'ଣ ହେଇଥିଲା କି ଭାରତ ଏତେ ବଡ଼ ଡିଲ୍ କରିଥିଲା ଯେଉଁଟାକି ସେ ଅପରେସନ୍ ସିନ୍ଦୁର ସମୟରେ ବି ୟୁଜ୍ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଅପରେସନ୍ ସିନ୍ଦୁର ସମୟରେ କ'ଣ ହେଇଥିଲା ନା ଭାରତ ଯେଉଁ କି ନିଜ ସାଙ୍ଗଠୁ ଯେଉଁଟା ଏକ୍ସପେକ୍ଟ କରୁଥିଲା ବା ନିଜ ସାଙ୍ଗଠୁ ଯେଉଁଟାକି ଭାବୁଥିଲା କି ସାଙ୍ଗ ହେବା ଯୋଗୁଁ ଭାରତକୁ ଯେଉଁଟାକି ଗୋଟେ ବହୁତ କଠିନ ସମୟରେ, ଯେମିତିକି ଆପଣ ଜାଣିଛନ୍ତି ଗୋଟେ ଦୁଇଟା ଦେଶ ଭିତରେ ଯୁଦ୍ଧ ଯଦି ଚାଲେ ତ ସେଇ ସମୟ ଗୋଟେ ଦେଶ ପାଇଁ କେତେ ଭଲ ଦେଶ ହେଇଯାଉ, କେତେ ବଡ଼ ଦେଶ ହେଇଯାଉ, କେତେ ଅଧିକ ଶକ୍ତିଶାଳୀ ଦେଶ ହେଇଯାଉ। ଆଜି ଡେଟ୍ରେ ଆପଣ ଆମେରିକାକୁ ଦେଖିଦିଅନ୍ତୁ, ଇସ୍ରାଏଲକୁ ଦେଖିଦିଅନ୍ତୁ, ଏତେ ବଡ଼ ବଡ଼ ଦେଶ ହେଇ ମଧ୍ୟ ଇରାନ ସହିତ ଯେତେବେଳେ ଯୁଦ୍ଧ କଲେ କୋଉଠି ନା କୋଉଠି ତାଙ୍କର ଯେଉଁ ସବୁ କିଛି ଯେଉଁ ବାରୁଦ ସବୁ ଅଛି କୋଉଠି ନା କୋଉଠି ସେଇଟା ଗୋଟେ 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 ଟେନସନରେ ପଳେଇ ଆସୁଛି। କାହିଁକିନା ଏ କୋଉଟା ସରିଯିବ, କୋଉଟା ୟୁଜ୍ ହେବ, କୋଉଟା ୟୁଜ୍ ହେବନି, କେତେ କୋଉଟା ଫାଇଦା ହେବ, ସେଇଟା ଗୋଟେ ଚାଲେ ହିଁ। ତ ସେ ସମୟରେ ଭାରତ କ'ଣ କରିଥିଲା ନା ଫ୍ରାନ୍ସଠୁ ନିଜର ସୋର୍ସ କୋଡ୍ ବୋଲି ଗୋଟେ ଜିନିଷ ଅଛି ସେଇଟା ମାଗିଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ବୁଝେଇବି କି କ'ଣ ମାନେ ସୋର୍ସ କୋଡ୍, ଆଉ ସେଇଟା ଯେଉଁଟାକି ଆପଣ ଆଗକୁ ବୁଝିପାରିବେ। ସେ ସୋର୍ସ କୋଡ୍ ମାଗିଥିଲା। ଆପଣ ଖାଲି ଏଇଟା ବୁଝି ଚାଲନ୍ତୁ କି ସୋର୍ସ କୋଡ୍ ବୋଲି ଗୋଟେ ଜିନିଷ ମାଗିଥିଲା ଯେଉଁଟାକି ଫ୍ରାନ୍ସ ଦେଇନଥିଲା, ଯେଉଁଟାକି ଭାରତକୁ ସେଇ ସମୟରେ ସବୁଠୁ ଅଧିକ ଦରକାର ଥିଲା, ହେଇ ମଧ୍ୟ ଦେଇନଥିଲା। କିନ୍ତୁ ସେଇ ସମୟରେ ମଧ୍ୟ ଏତେ ସବୁ ଜିନିଷ ହେଲା ପରେ, ଭାରତକୁ ଏତେ ମାନେ ଧୋକା ଦେଲା ପରେ ମଧ୍ୟ ଭାରତ ସେଇ ଅପରେସନ୍ ସିନ୍ଦୁର ମଝିରେ ହିଁ ଯାଇକିରି 114ର ପାଖାପାଖି, ଯେଉଁଟାକି ଆଗରୁ 36ଟା ଅଛି ଆମ ପାଖରେ, ଆପଣ ଜାଣିଥିବେ ମୁଁ ଆପଣଙ୍କୁ କହିଥିଲି। ତ ଏବେ ଆଉଥରେ ପୁଣି ସେଇ ଫ୍ରାନ୍ସଠୁ 114ଟା ଫାଇଟର ଜେଟ୍ ଅର୍ଡର ଦେଇଥିଲା। ସେଇ 114ଟା ଫାଇଟର ଜେଟ୍ର ଦାମ କେତେ ଆସିଥିଲା? $43 ବିଲିୟନ। ଆଉ ଯେଉଁ ପୂର୍ବଥର ଯେଉଁ ଆପଣଙ୍କୁ ମୁଁ 36ଟା କହିଥିଲି ତାର ପ୍ରାଇସ୍ କେତେ ଆସିଥିଲା? ପାଖାପାଖି $8 ବିଲିୟନ। ମାନେ ଭାବି ଦିଅନ୍ତୁ 8 ଚଉକୁ 32, 8 ପଞ୍ଚା 40, ମାନେ 5 ଗୁଣା ଅଧିକ ମାନେ ପ୍ରାଇସ୍ ଦେଇକିରି 100 ନମ୍ବର ବି ଅଧିକ ଥିଲେ 114, 5 ଗୁଣା ପଇସା ଦେଇକି ମଧ୍ୟ କିଣୁଛି। ମାନେ ଏଇଟା ଭାବି ଦିଅନ୍ତୁ କି ଯଦି ସେତେବେଳେ 50,000 କରୋଡ଼ ହେଇଥିଲା, ଆଜି ଡେଟ୍ରେ 2,50,000 କରୋଡ଼ର ଏଇ ଡିଲ୍ଟା ଭାରତ କରିଥିଲା। ଆଉ ସେ ଫାଇଟର ଜେଟ୍ ଖାଲି ଏୟାରଫୋର୍ସ ପାଇଁ ନଥିଲା, ଏ ଯେଉଁ ରାଫେଲ ଫାଇଟର ଜେଟ୍ ଆପଣ ଦେଖୁଛନ୍ତି ତା ଦୁଇଟା ଭେରିଏଣ୍ଟ ଆସେ। ଗୋଟେ ଯେଉଁଟାକି ନେଭି ୟୁଜ୍ କରେ, ଯେଉଁଟାକି ଆପଣ ଯେଉଁ ବଡ଼ ବଡ଼ ଯେଉଁ ଯୁଦ୍ଧ ପୋର୍ଟ ଅଛି ତାହିଁରେ ଲ୍ୟାଣ୍ଡ ହେଇପାରିବ, ଯେଉଁଟାକି ଆପଣ ଇମେଜ ଦେଖୁଥିବେ ଆପଣ ସାମ୍ନାରେ। ଆଉ ଗୋଟେ ଯେଉଁଟାକି ରାଫେଲ, ଯେଉଁଟାକି ବାୟୁସେନା ୟୁଜ୍ କରିପାରିବେ ତାକୁ। ଏବେ ପ୍ରଶ୍ନ ଆସିଲା ଏ ସୋର୍ସ କୋଡ୍ କ'ଣ, ସୋର୍ସ କୋଡ୍ କ'ଣ, ଆଉ ଭାରତ ଏବେ ମାଗୁଛି କ'ଣ? ତ ଯେମିତିକି ଆପଣ ଜାଣିଛନ୍ତି କି ସେ ସମୟରେ ଗୋଟେ ଭାରତ ସହିତ ମାନେ ଭାରତର ଆଉ ଫ୍ରାନ୍ସ ସହିତ ଯେତେବେଳେ ଅନବନ ହେଲା ତ ଭାରତ କ'ଣ କଲା ନା ସେ ସମୟରେ ଇଏ କହିଲା କି ଠିକ୍ ଅଛି ସୋର୍ସ କୋଡ୍ ତୁମେ ଦେଉନ, ହଉ ଆଇସିଡି ବୋଲି ଗୋଟେ ଜିନିଷ ଅଛି ଦେଇଦିଅ। ତ ସୋର୍ସ କୋଡ୍ କ'ଣ? ସୋର୍ସ କୋଡ୍ ଭାବି ଦିଅନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି କି ସୋର୍ସ କୋଡ୍ ଆଇସିଡି ଭିତରେ ଫରକ କ'ଣ ଅଛି। ତ ସୋର୍ସ କୋଡ୍ ଭାବି ଦିଅନ୍ତୁ କି ଗୋଟେ ଗାଡ଼ି ଯଦି ଅଛି ଆଜିର ଡେଟ୍ରେ, ଗୋଟେ କାର୍ ଅଛି, ତା ଇଞ୍ଜିନ୍ରେ କ'ଣ ଅଛି, ସେ କାର୍ ଭିତରେ କ'ଣ ଅଛି, ତା ସବୁ କିଛି ଜ୍ଞାନ ଯଦି ଗୋଟେ କମ୍ପାନୀ ତାକୁ ଦେଇଦେଲା ତାକୁ ସୋର୍ସ କୋଡ୍ କହିଦେଉଛନ୍ତି। ମାନେ ଭାବନ୍ତୁ ଯଦି ଆପଣଙ୍କ ପାଖରେ ଗୋଟେ ମାନେ ଆପଣ ଗୋଟେ ଜିନିଷ ଗୋଟେ କାର୍ରେ ଅଛି, ସେ ଯେଉଁ କମ୍ପାନୀ ଅଛି ଯଦି ସେ ଆଜିର ଡେଟ୍ରେ ଆମକୁ ଜଣା ପଡ଼ିଯାଉଛି ସେ କାର୍ ଭିତରେ କ'ଣ ଅଛି, କିନ୍ତୁ ଏତେ ବଡ଼ ବଡ଼ ଫାଇଟର ଜେଟ୍ରେ ସେଇଟା ଆପଣ ଏଲାଉ ନଥାଏ କି ଆପଣ ସେଇଟା ଏକ୍ସେସ୍ କରିପାରିବେ ବା ତା ଉପରେ ଆପଣ ଜ୍ଞାନ ନେଇପାରିବେ। ତ ସୋର୍ସ କୋଡ୍ ଯାହା ପାଖରେ ଅଛି ସିଏ କ'ଣ କରିପାରିବ, ତାକୁ ଯେଉଁ ଇଚ୍ଛା ମିସାଇଲ୍ ଲଗାଇ ପାରିବ, ତାକୁ ଯେମିତି ଇଚ୍ଛା ୟୁଜ୍ କରିପାରିବ, ନିଜର ଯାହା ତାହା ଲଗାଇ ଅଛି ଲଗାଇ ପାରିବ। ଯେମିତିକି ଆପଣ ଗୋଟେ କାର୍ଟେ ଆଣୁଛନ୍ତି ବା ଗୋଟେ ବାଇକ୍ଟେ ଆଣୁଛନ୍ତି, ଭାବନ୍ତୁ ବାଇକ୍ରେ ସାଇଲେନ୍ସର ଲାଗୁଛି, ବାଇକ୍ରେ ଆପଣଙ୍କର ବାଟୁ ସେ ହର୍ନ ଲାଗୁଛି, ବାଇକ୍ରେ ଆପଣ ଚାହିଁଲେ ଗୋଟେ ଏକ୍ସଟ୍ରା ଲାଇଟ୍ ଲଗାଇ ପାରୁଛନ୍ତି। କ'ଣ ପାଇଁ ଲଗାଇ ପାରୁଛନ୍ତି? କାହିଁକି ନା ସେଇଟା ଆପଣଙ୍କୁ ଜଣା ଅଛି କି ଆପଣ କେଉଁଠି ଲଗାଇବେ। ତ ସେ ଯେଉଁ ଜାଗାରେ ଭାବନ୍ତୁ ଆପଣ ସର୍କିଟ୍ଟା ଚେଞ୍ଜ କରିଦେଲେ ବା ଆପଣ କେଉଁଟା ଗୋଟେ ଛୋଟିଆ ମୋଟିଆ ଚେଞ୍ଜ କରିକିରି ଗୋଟେ ମାନେ ଭାବନ୍ତୁ ହର୍ନରେ ଲଗାଇଦେଲେ, ଲାଇଟ୍ରେ ଲଗାଇଦେଲେ, ଭାବନ୍ତୁ ଆପଣ କିଛି ବି ଗୋଟେ ନୂଆ ଜିନିଷ ଆଡ଼୍ କଲେ, ନୂଆ ଇଣ୍ଡିକେଟର ଲାଇଟ୍ ଲଗାଇଦେଲେ ବା ପଛରେ ଗୋଟେ ଲାଇଟ୍ଟେ ଲଗାଇଦେଲେ, ଯାହା ବି କଲେ ତ ସେ ଯେଉଁ ଚେଞ୍ଜେସ୍କୁ କହୁଛନ୍ତି ଆଇସିଡି। ମାନେ ବୁଝିପାରିଲେ ଆଇସିଡି କ'ଣ ନା ଲାଇଟ୍ ଲଗାଇବା, ମାନେ ଭାବନ୍ତୁ ହର୍ନରେ ଲଗାଇଦେବା, ସେଇଟାକୁ କୁହନ୍ତି ଆଇସିଡି। ଆଉ ଯଦି ଇଞ୍ଜିନ୍ ହିଁ ଆପଣ ପୁରା ଚେଞ୍ଜ କରିଦେଲେ ବା ଇଞ୍ଜିନ୍ ଲେବଲ୍ରେ ହିଁ ପୁରା ଚେଞ୍ଜ କରିଦେଲେ, ଭାବନ୍ତୁ ବାଇକ୍ର ଆସିଲା ପଛ ସିଟ୍ କାଟିଲେ, ନୂଆ ଚକା ଲଗାଇଦେଲେ, ନୂଆ ସବୁ କିଛି କରିଦେଲେ, ତ ସେଇଟା ଆପଣ ହେଇଯିବ ସୋର୍ସ କୋଡ୍। ଆଉ ଯଦି ଭାବନ୍ତୁ ଆପଣ ଇଏ କରିଦେଲେ କ'ଣ ତାକୁ ଲାଇଟ୍ଟେ ଚେଞ୍ଜ କରିଦେଲେ, ଯେମିତି ହର୍ନଟେ ଚେଞ୍ଜ କଲେ, ସେଇଟାକୁ କୁହାଯାଏ ଆଇସିଡି। ଭାରତ କ'ଣ କହିଲା, ଠିକ୍ ଅଛି ତୁମେ ଇଞ୍ଜିନିୟର ଦେବନି, ଫ୍ରାନ୍ସକୁ କହିଲା କି ଆପଣ ଏତେ ପଇସା ଲଗେଇକିରି ଏତେ ସବୁ ଡେଭଲପ୍ କରୁଛନ୍ତି, ଠିକ୍ ଅଛି ଆପଣ ଦିଅନ୍ତୁନି, ସୋର୍ସ କୋଡ୍ ଦିଅନ୍ତୁନି, ଆପଣ ଆଇସିଡି ଦେଇ ଦିଅନ୍ତୁ। ଭାରତକୁ ଆଇସିଡିର ଦରକାର। ତ ଯେମିତିକି ଆପଣ ଜାଣିଛନ୍ତି ଭାରତ ନିଜ ଲେଭେଲରେ ବହୁତ କିଛି ମିସାଇଲ୍କୁ ଡେଭଲପ୍ କରୁଛି। ଭାରତ ନିଜ ଲେଭେଲରେ ଯେମିତିକି ଆପଣ ଏବେ ଦେଖୁଥିବେ ଅସ୍ତ୍ର ମିସାଇଲ୍ ବୋଲି ଗୋଟେ ଅଛି, ତ ସେ ମିସାଇଲ୍ କ'ଣ ହେଉଛି ନା ଯେଉଁ ଶବ୍ଦର ଗତି ଅଛି ବା ସାଉଣ୍ଡର ଗତି ଅଛି, ସେ ସାଉଣ୍ଡର ଗତି ଭିତରୁ ମଧ୍ୟ 4 ଗୁଣ ଅଧିକ ସ୍ପିଡ଼ରେ ଟ୍ରାଭେଲ୍ କରୁଛି। ବଟ୍ ସାଉଣ୍ଡ ଯେତିକି ସ୍ପିଡ଼ରେ ଯିବ ତାଠୁ 4 ଗୁଣ ଅଧିକ ସ୍ପିଡ଼ରେ ଯାଇକରି ସିଏ ମାରିପାରିବ। ତ
ସେଇଟା ଲଗାଇବା ପାଇଁ ଦରକାର। ତା ସହିତ ଭାରତ ଯେମିତି ଆପଣ ଜାଣିଛନ୍ତି ରୁଦ୍ର ମିସାଇଲ୍ ବୋଲି ଗୋଟେ ଅଛି ବନାଉଛି, ତ ସେଇଟା ବି ଲଗାଇବା ପାଇଁ ଦରକାର। ଆଉ ତା ସହିତ କ'ଣ ଦରକାର, ଯେମିତିକି ଆପଣ ଜାଣିଛନ୍ତି ଭାରତ ବ୍ରହ୍ମୋସ୍ ମିସାଇଲ୍ ବି ଆଜି ଡେଟ୍ରେ ରଷିଆ ସହିତ ମିଶିକି ବନାଉଛି, ତ ସେଇ ଯେଉଁ ମିସାଇଲ୍ ବନାଉଛି ସେଇଟା ବି ତ ଲଗାଇବା ଦରକାର ନା ଆମର ଫାଇଟର ଜେଟ୍ରେ। ତ ସେଇ ଯେଉଁ ଚେଞ୍ଜେସ୍ ପାଇଁ ଭାରତକୁ ଏ ICD ଦରକାର ଥିଲା। ମାନେ ଭାବନ୍ତୁ ଯେମିତିକି ଆପଣ ଗୋଟେ ପ୍ଲଗ୍ଟେ ଲଗାଇଲେ, କିନ୍ତୁ ଆପଣ ଜଣାଥିବାର ଅଛି ନା କି ଏ ପ୍ଲଗ୍ଟା ଏ ଜାଗାରେ ଅଛି, ନହେଲେ ଆପଣ ଲଗାଇବେ କେମିତି? ତ ସେଇଟା ହିଁ ସେଇ ଯେଉଁ ସିଷ୍ଟମଟା ଭାରତ କୋଉଠି ନା କୋଉଠି ମାନେ ଫ୍ରାନ୍ସଠୁ ମାଗିବାକୁ ଚେଷ୍ଟା କରୁଥିଲା। ତ ତା ସହିତ ଆଉ ଗୋଟେ ଯେଉଁ ଜିନିଷ ମାଗୁଛି, ଯେଉଁ 2 ନମ୍ବର ଜିନିଷ ଯେଉଁଟାକି ଭାରତ ମାଗୁଛି, ଯେଉଁଟାକି ଆଜି ଡେଟ୍ରେ ଫ୍ରାନ୍ସକୁ ପ୍ରୋବ୍ଲେମ୍ ଅଛି, ତା ନାଁ ହେଉଛି ସ୍ପେକ୍ଟ୍ରା ବୋଲି ଗୋଟେ ସିଷ୍ଟମ୍। ତ ଯେମିତିକି ଆପଣ ଜାଣିଛନ୍ତି କି ଯଦି ଆପଣ ବାଇକ୍ ଚଲାଉଛନ୍ତି, ଆପଣଙ୍କ ସାଇଡ଼୍ରେ ଦୁଇଟା ରିୟର ଭ୍ୟୁ ମିରର ଅଛି, ବା ଆପଣ କାର୍ ଚଲାଉଛନ୍ତି ଆପଣଙ୍କ ପାଖରେ ରିୟର ଭ୍ୟୁ ମିରର ଅଛି, ଆଗରେ ଗୋଟେ ପଛରେ ଦେଖିପାରୁଥିବେ କି ଆପଣ ଚାରିଆଡ଼େ କେମିତି ଚାଲିଛି। ତ କିନ୍ତୁ ଯଦି ଭାବନ୍ତୁ ଗୋଟେ ଫାଇଟର ଜେଟ୍ ଏତେ ସ୍ପିଡ଼ରେ ହାୱାରେ ଉଡ଼ୁଛି, କ'ଣ ମାନେ ଗୋଟେ ଫାଇଟର ଗୋଟେ ମାନେ ଗୋଟେ ପାଇଲଟ ସିଏ ଆଗକୁ ଦେଖିକି ଚଲେଇବ, ଆଗକୁ ମାନେ ଯେଉଁ ନିଜର ଡେଞ୍ଜର ଅଛି ତାକୁ ମାରିବ, ନା ସେ ପଛକୁ ବସିକି ଦେଖିବ କି ତାକୁ କ'ଣ ଆଟାକ୍ କରିବା ଆସୁଛି, କ'ଣ ଆସୁଛି। ତ ରାଫେଲ ଭିତରେ ଏମିତି ଗୋଟେ ସିଷ୍ଟମ୍ ଅଛି ଯିଏକି ମାନେ ଯେଉଁଟାକି ରାଫେଲ ଯେଉଁଠି ଅଛି ତା 360 ଡିଗ୍ରୀ ମାନେ ତାର ଆଖପାଖ ଚାରିଆଡ଼େ ନିଜ ହିଁ ଧ୍ୟାନ ରଖିଦେବ କି ତା ଉପରୁ କ'ଣ ଆଟାକ୍ ହେଉଛି, ବା ତାକୁ କିଏ ଲକ୍ କରିକି ମାରିବାକୁ ଚେଷ୍ଟା କରୁଛି କି, ବା ସିଏ କାହାକୁ ମାରିବାକୁ ଯାଉଛି, ତା ଉପରେ ଗୋଟେ ମାନେ ଭାବନ୍ତୁ ଗୋଟେ ପୁରା ଆଇଡ଼ିଆ କୋଉଠି ନା କୋଉଠି ରାଫେଲ ନେଇକି ଚାଲିଥାଏ। ଆଉ ଗୋଟେ ଭାବନ୍ତୁ ଗୋଟେ ରାଫେଲ ଗୋଟେ ପାଇଲଟ ଚଲାଉଛି, ସେ ଏତିକି ହିଁ ଦେଖିପାରିବ, ଆଉ କିନ୍ତୁ ତା ଚାରିଆଡ଼େ କ'ଣ ଚାଲିଛି ସେଇଟା ଦେଖିପାରିବନି। ତ এই যে ফাইটার জেট ଅଛି ସିଏ କୋଉଠି ନା କୋଉଠି ଏଇ ଯେଉଁ ପୁରା ସିଷ୍ଟମ୍ ଅଛି ତା ଉପରେ ନଜର ରଖିଥାଉଛି, ଯେଉଁଟାକି ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ରାଫେଲ ଭିତରେ ଆଜି ଡେଟ୍ରେ ଅଛି, ଯେଉଁଟାକି ତାକୁ ଗୋଟେ ଉନ୍ନତ ମାନର ଗୋଟେ ଫାଇଟର ଜେଟ୍ ବନାଉଛି, ଯେଉଁ ଯୋଗୁଁ କି ଭାରତ ସେଇଟାକୁ ନେବା ପାଇଁ ଚେଷ୍ଟା କଲା। କାହିଁକିନା ଆଠୁ ବି ଅଧିକ ଭଲ ଫାଇଟର ଜେଟ୍ ଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କିନ୍ତୁ ଏଇଟା ହିଁ ନେବାକୁ ଭାରତ ଏଇଥିପାଇଁ ଚେଷ୍ଟା କରିଥିଲା କି ଏହି ଯେଉଁ ଟେକ୍ନୋଲୋଜି ଯୋଗୁଁ, ତ ଯେଉଁଟାକି ମାନେ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି, ଯେଉଁଟାକି ଭାରତ ଆହାର ବି ଏକ୍ସେସ୍ ଚାହୁଁଛି କି ଭାରତ ଆ ମଝିରେ କ'ଣ ଟିକେ ଚେଞ୍ଜେସ୍ କରିପାରିବ କି ଯାହା ବି ଭାରତ ଆ ଭିତରେ କ'ଣ ବି ଚେଞ୍ଜେସ୍ କରିବା ଅଛି, କିନ୍ତୁ ସେଇଟା ପାଇଁ ଫ୍ରାନ୍ସ ରାଜି ହେଉନାହିଁ। ଫ୍ରାନ୍ସ ଅନୁସାରେ ଏଇଟା ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ତା ପାଖରେ ଅଛି, ଆଉ ଭାରତକୁ ଦେଲେ କୋଉଠି ନା କୋଉଠି ଚୋରି ହେଇପାରେ। ତ ଯେମିତିକି ଆପଣ ଦେଖିଲେ, ତ ଏବେ କ୍ଲାରିଫାଇ କରିବା କ'ଣ ପାଇଁ ଦରକାର। ଯେମିତିକି ଆପଣ ଜାଣିଛନ୍ତି କି ଏବେ ଡିଲ୍ର କଥାବାର୍ତ୍ତା ଚାଲିଛି, ଯଦି ଏ ଡିଲ୍ ଭିତରେ କଥାବାର୍ତ୍ତା ନ ହେବେ, କାହିଁକିନା ଭାରତ ଅଲରେଡ଼ି ଗୋଟେ ଥର ପ୍ରୋବ୍ଲେମ୍ରେ ଫସି ଚାଲିଛି। ଯେମିତିକି ଆପଣ ଜାଣିଥିବେ ଅପରେସନ୍ ସିନ୍ଧୁ ସମୟରେ ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଭାରତ ମାଗିଥିଲା କିନ୍ତୁ ଭାରତକୁ ମିଳିନଥିଲା, ତ ସେମିତି ପୁଣି ସିଚୁଏସନ୍ ନ ହେଉ, କୋଉଠି ନା କୋଉଠି ଭାରତ ଏଇ ଯେଉଁ ଜିନିଷକୁ ଦୂର ରଖିବାକୁ ଚାହୁଁଛି। ତ ଆପଣ ଏବେ କହିବେ କି ଠିକ୍ ଅଛି ICD ମାଗିଲା, ସୋର୍ସ କୋଡ୍ ICD সোর্স কোড দেবারে ফ্রান্সକୁ ପ୍ରୋବ୍ଲେମ୍ କ'ଣ ପାଇଁ ଅଛି, ପ୍ରୋବ୍ଲେମ୍ କ'ଣ ଅଛି ଫ୍ରାନ୍ସକୁ କି ସେ ସୋର୍ସ କୋଡ୍ ଦେଇଦେଲା, ICD ଦେଲା, ଭାରତର ତା ସାଙ୍ଗ ବି। କିନ୍ତୁ କାହିଁକି ମୁଁ ଆପଣଙ୍କୁ କହୁଛି କି ଏଇ ଯେଉଁ ଫାଇଟର ଜେଟ୍ ବିକାଯାଏ, ଯେମିତିକି ଆପଣ ଜାଣନ୍ତୁ ଗାଡ଼ି ଗୋଟେ କିଣିଲା ପରେ ତାର ମେଣ୍ଟେନାନ୍ସ ବି ଆପଣ କରିବେ, ତାକୁ ସର୍ଭିସିଂ କରିବା ପାଇଁ ଧରିକି ଯିବେ, ତ ସେମିତି ସେମ୍ ଲେଭେଲର ସର୍ଭିସିଂ ମାନେ ସେଇପରି ହିଁ ସର୍ଭିସିଂ କୋଉଠି ନା କୋଉଠି ଫାଇଟର ଜେଟ୍ରେ ମଧ୍ୟ ହେଇଥାଏ। ଯେମିତି ଆପଣ ଭାବନ୍ତୁ ଲକ୍ଷେ ଟଙ୍କା ଗାଡ଼ିଟା ଧରି ଆସିଲେ, ତ ସେ ଅନୁସାରେ ସର୍ଭିସିଂ ହେଲା, ଏଇଟା କୋଟି କୋଟି ଟଙ୍କାର ଫାଇଟର ଜେଟ୍ ଆସୁଛି, ତ ସେ ଅନୁସାରେ ସର୍ଭିସିଂ ତାର ପ୍ରାଇସ୍ ମାନେ ତାର କଷ୍ଟ ଆସିବ। ତ ଏମାନେ କ'ଣ କରନ୍ତି ନା, ଏମାନେ ଯେଉଁ ଫାଇଟର ଜେଟ୍ ବିକିବା ଦେଶ ଥାନ୍ତି, ଏମାନେ କ'ଣ କରନ୍ତି ନା କିଣିଲା ବେଳୁ ଅଲଗା ପଇସା ନିଅନ୍ତି, ତାର ମେଣ୍ଟେନାନ୍ସ କରିବା ପାଇଁ ଅଲଗା ପଇସା ନେବେ, ତାହିଁରେ ମୋଡ଼ିଫିକେସନ୍ କରିବାକୁ ଅଲଗା ପଇସା ନେବେ। ତା ସହିତ ଯଦି ଆପଣ ଭାବନ୍ତୁ ଆପଣଙ୍କୁ କିଛି ଚେଞ୍ଜ କରିବାର ଅଛି, ତ ସେ ଚେଞ୍ଜ ପାଇଁ କ'ଣ କରିବେ ନା ସେମାନେ ପରମିଶନ୍ ମାଗିବେ ନିଜ ଗଭର୍ଣ୍ଣମେଣ୍ଟକୁ, ତାପରେ ଯେଉଁ କମ୍ପାନୀ ଫାଇଟର ଜେଟ୍ ମଗାଉଛି ତାକୁ ପରମିଶନ୍ ମାଗିବାକୁ ପଡ଼ିବ। ତା ମଝିରେ କ'ଣ ହେବ ଭାବନ୍ତୁ, ଏବେ ଗୋଟେ ଯୁଦ୍ଧ ଚାଲିଛି, ଯଦି ସେ ମଝିରେ ଆପଣ ଯଦି ପରମିଶନ୍ ଖେଳିବା ଷ୍ଟାର୍ଟ କରିଦେଲେ ତ ହେଇଗଲା କଥା। ଆଜି ତାକୁ ମାଗିଲେ କାଲି ତାକୁ ମାଗିଲେ, ଯେଉଁଟାକି ମିସାଇଲ୍ 5 ମିନିଟ୍ 7 ମିନିଟ୍ ଭିତରେ ପହଞ୍ଚି ଯାଉଛି, ଯଦି ପରମିଶନ୍ ଆପଣ ଖେଳିବା ଷ୍ଟାର୍ଟ କରିଦେଲେ ତ ହେଇଗଲା ଯୁଦ୍ଧ, ଫିର୍ ହେଇଗଲା ଆପଣ ମାନେ ଯୁଦ୍ଧ ମାନେ ସରିଗଲା ଫିର୍ ଆପଣଙ୍କର। ତ ଯେଉଁଟାକି ଭାରତ ଚାହୁଁନି, ତ ସେଇଥିପାଇଁ ନିଜ ଲେଭେଲରେ ହିଁ କ୍ଲାରିଫାଇ କରିବାକୁ ଚାହୁଁଛି, ନିଜ ଲେଭେଲରେ ହିଁ ଆଗରୁ କଥାବାର୍ତ୍ତା ସରେଇକିରି ଏ ଜିନିଷ କରିବାକୁ ଚାହୁଁଛି। କାହିଁକିନା ଭାରତ ଏଇ ଜିନିଷ ଫାଷ୍ଟ ଜିନିଷ ନାହିଁ ଯେଉଁଟାକି ଫସିଥିଲା। 2 ନମ୍ବର ଜିନିଷ ମୁଁ ଆପଣଙ୍କୁ ଯେଉଁଟା କହୁଛି, ଯେଉଁଟାକି ଭାରତ ଅଲରେଡ଼ି ଫସି ସାରିଲାଣି ଆଗରୁ ବି। କାହିଁକିନା ଆପଣ ମନେ ଥିବ ଆମେରିକା ଗୋଟେ ଇଞ୍ଜିନ୍ ଦେଉଛି ଭାରତକୁ, ଯେଉଁଟାକି ଭାରତ ଆଜି ଡେଟ୍ରେ ତେଜସ୍ ବୋଲି ଗୋଟେ ଫାଇଟର ଜେଟ୍ ବନାଉଛି। କିନ୍ତୁ ଏହି ଆମେରିକା ଯୋଗୁଁ ଯିଏକି ଆଜି ଡେଟ୍ରେ ଇଞ୍ଜିନ୍ ଦେବା କଥା, କାହିଁକିନା ଇଞ୍ଜିନ୍ର ଟେକ୍ନୋଲୋଜି ମୁଁ ଆପଣଙ୍କୁ କହିଦେଉଛି କି ଦୁନିଆର 2-3ଟା ଦେଶ ହିଁ 2ଟା ହିଁ ଦେଶ ଅଛନ୍ତି ଯାହା ପାଖରେ ଅଛି। ଗୋଟେ ହେଲା ଆମେରିକା, ଦ୍ୱିତୀୟ ନମ୍ବର ହେଲା ରୁଷ, 3 ନମ୍ବର ଦେଶ ହିଁ ମାନେ ଭାବନ୍ତୁ ଚାଇନା ଅଛି ବୋଲି କହୁଛି, ସେ କୋଉଠୁ ଚୋରେଇଥିବ। 3 ନମ୍ବର ଦେଶ ହିଁ ନାହିଁ ଯାହା ପାଖରେ ଆଜି ଡେଟ୍ରେ ଏହି ଟେକ୍ନୋଲୋଜି ଅଛି। ଆଜି ଡେଟ୍ରେ ରଷିଆକୁ ତ ମାଗିପାରିବନି ଇଣ୍ଡିଆ, ତ ଆମେରିକାର ଇଞ୍ଜିନ୍ ୟୁଜ୍ କରିବାକୁ ଚାହୁଁଛି। କିନ୍ତୁ ଆମେରିକା କ'ଣ କହୁଛି ନା ଆଜି ଡେଟ୍ରେ ସେ ଇଞ୍ଜିନ୍କୁ ସପ୍ଲାଏ ନ କରିବା ଯୋଗୁଁ ଭାରତର ଯେଉଁ ପୁରା ଯେଉଁ ପ୍ରୋଜେକ୍ଟ ଅଛି କୋଉଠି ନା କୋଉଠି ସେଇଟା ଅଟକିରି ଅଛି, ଯେଉଁଟାକି ଭାରତ ପାଇଁ କାହିଁକିନା ସେଇଟା ଭାରତ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। କାହିଁକିନା ଆଜି ଡେଟ୍ରେ ଯଦି ମୁଁ ଆପଣଙ୍କୁ କହିବି, ତ ଗୋଟେ ଯେଉଁ ମାନେ ଗୋଟେ ଭାବନ୍ତୁ ଗୋଟେ ଗ୍ରୁପ୍ ଅଫ୍ ଫାଇଟର ଜେଟ୍କୁ ଆମେ କହୁଛନ୍ତି ସ୍କ୍ୱାଡ୍ରନ୍।
गोटे स्क्वाड्रन केते थाउछनी जेमिति कि आमे प्लाटून कहूचे पुलिस रो माने पूरा गोटे गोष्ठी जो आसुछन ताकू कहउछन आमे प्लाटून तो सेमिति गोटे फाइटर जेट जो पूरा गोटे ग्रुप आसे ताकू कुआ जाय आमे स्क्वाड्रन्स तो गोटे स्क्वाड्रन केते फाइटर जेट थाए गोटे स्क्वाड्रन नै कि चलंतु 18 रु 20 टा पाखापाखी फाइटर जेट थाए तो भारत पाखरे आज डेट अच्छी केतरा स्क्वाड्रन भारत पाखरे अच्छी 29 टा भारत पाखरे रहिबा केते दरकार 42 रो आखापाखी स्क्वाड्रन्स रहिया दरकार आ रहिले केतेटा रहिले सबुडु बढ़िया 55 टा पाखापाखी रहिले सबुडु बढ़िया जेमिति कि आपण जानछनी 55 और 29 भितर केतेटा फरक हलानी देखुते गोटे बहुत बड़ डिफरेंस आसलानी कहीं ना इडा एमिन नाही कि 35 टा चॉकलेट 29 टा चॉकलेट सेडा नै 55 टा चॉकलेट 29 टा चॉकलेट सेमिट नै इडा होची देशर गोटे सिक्युरिटी रो गोटे कथा तो जदी सेति की डिफरेंस आसलानी कहीं ना कोड सेडा पूरा करिबा पई भारत चेष्टा करछि कहीं ना आपण जानथिबे कि डेली नुआ फाइटर जेट तार की डेट सरी जाउछि माने भाबन तो लाइफ गोटे भी थाए गोटे फाइटर जेटर लाइफ भी थाए तो से फाइटर जेटर किछि फाइटर जेटर लाइफ भी सोछि तो धीरे धीरे से स्क्वाड्रन संख्या कमी कमी आसीबो आ जदी भारत ता सहित नुआ नुआ किनि जदी ऐड अप न करिवो नुआ टेक्नोलॉजी सहित नुआ फाइटर जेट ऐड न करिवो कोड ना कोड भारत चाइना हे जाऊ बा पाकिस्तान हे जाऊ तांको मुकाबला रे कोड ना कोड भारत पछरे रही पाए जोडा कि भारत चाहुनी सेति पय भारत माने ए डील सहित आगो को बढ़ुची जोडा कि धोका ऑलरेडी फ्रांस दे सालान थरे आ एबे अमेरिका थरे फ्रांस माने धोका दे सालान तो एबे देखा जाऊ कि माने कोन होची कथा किंतु आज डेट रे आपण जदी कहबे फ्रांस डर कोन अछि फ्रांस डर कोन अछि काहिना मिसाइल यूज करिया जो आईसीडी जो कोड अछि बा सोर्स कोड दोनी कंपे जदि मु फास्ट कथा हेबी कि तार मेन प्रॉब्लम सी माने मिसाइल लगे ପାଇଁ କମ୍ ପାଇ ଦଉନି कि चाहूँची कि सी देखो फास्ट कथा तार भी मिसाइल बिकी होची आमे ता मिसाइल बिकुचे जोटा कि सबुठ बड़ माने तार फायदा कि पैसा क्या इच्छा नहीं तो फ्रांस को भी इच्छा तो सेटा चाहूँची कि निज मिसाइल किणा बिका हो ता सहित कौन होची ब्रह्मोस जेमिति कि आपण जानथिबे कि रूस और भारत मिसी बनौतनी जदि एही मिसाइल रो जदि एही मिसाइल जदि भारत जदि सेही फाइटर जेट यूज करबा स्टार्ट कला जेमिति कि आपण जानछन्ती रशिया जदि एडा माने बनैची ताकू भी कोड ना कोड ए फाइटर जेट डाटा मिलिबो ए फाइटर जेट रो केते भलसे माने तार मिसाइल जाउची बा ए मिसाइल ए जो मिसाइल केते कारीगर से जो फाइटर जेट यूज हेले तो सेटा जदि से डाटा कोड ना कोड जदि रशिया पाखु पहुंचला आ भाबंतु आगु जाइकरी फ्रांस आ रशिया भीतर गोटे युद्ध स्टार्ट हेला तो कोड ना कोड रशिया गोटे फ्रांस पई से जो डाटाटा जोडा रशिया मिलथिबो कोड ना कोड डिसएडवांटेज बा गोटे कोड ना कोड प्रॉब्लम ए जो भारत जो डाटा जो शेयरिंग जो हेई पारे जोडा कि जेन्युइन कंसर्न कहीं ना मु आपन कह दउ चाहू कि ए फाइटर जेट आज डेट तीन देश यूज करछनी गोटे कि फ्रांस यूज करछि गोटे भारत यूज करछि आ गोटे देश होछि इजिप्ट जोडा कि ए फाइटर जेट यूज करछि तो आगु बहुत सारा डील भी अच्छी जोटा कि इंडोनेशिया पर देश हो जाऊ बाकी दुनियार बहुत सारा देश ये फाइटर जेट विषय में आज डेट रे पचरा चलती जोटा कि किणवार भी अच्छा भावतु से देश जब पहुँचला रशिया पाखु तो से देशर किसी ये रही तो आउ स्पेक्ट्रा भी जो टेक्नोलोजी अच्छी कोड ना कोड रशिया माने फ्रांस चाहूनी कि ये जो टेक्नोलोजी ताठू चोरी हो जोटा कि माने से चाहूँगी कि तार टेक्नोलोजी ता पाखर देखा जाऊ आगो कौन होची आउ भारत पाखे कौन ऑप्शन अच्छी जदि यही डील न हुए तो यही डील जदि न हुए फ्रांस भारत पाखे आज डेट रे यही ऑप्शन भी अच्छी कि आपन जमी जानथिबे कि रूस जे कि भारत बहुत भल सांग बोली कह जाए किंतु भारत सी बहुत खराब वे यूज भी करछि जा विषय आम बहुत आगू कथा भी होबा वीडियोस मोर आसीबो कि आपन बुझीबी कि जेति कि आप रूस भारत भाबुची रूस को निज देश सांग बोली कहि रूस सेति सांग नै रूस सब बेले भारत को यूज करी कर चलछि जो कि आज भारत कोड ना कोड रूस ऊपर डिपेंडेंट अच्छी या विषय आम कथा तो भारत आज डेट रूस भी निजर SU-50 सुखोई 57 बोली गोटे विमान अच्छी जोटा कि 5th जनरेशन फाइटर जेट जी कि सोर्स कोड आईसीडी सब सहित माने टेक्नोलोजी ट्रांसफर पर्यंत रेडी हो जाए भारत सहित कहीं ना आपन जमी जानथिबे कि प्रतिबंध अच्छी आज डेट लगे दीचनी वेस्टर्न देश और जेति कि रशिया उपरे तो रशिया कोड ना कोड चाहूँ कि यही सब जो फाइटर जेट आज डेट रे माने रशिया फाइटर जेट कोड ना कोड रशिया बाहर बनले बहुत भल कहीं जो जो कि पार्ट्स प्रॉब्लम होबनी आ चाहिए से बिकी भी पारिबो आ निज देश रे भी यूज करि पारिबो जोटा कि माने सेति पई से माने ए सब फाइटर जेट्स रो ते सब प्रॉब्लम दउची कि बिका हबा पई देखा जो भारत कोन कोची भितरे आउ माने आज डेट रे डील जति गोटे देश को मिली गलानी माने गोटे देश एडा प्रॉमिस कर सालानी कि जति 114 किनी आ जाउची तो भारत को भी ए फाइटर जेट कोड ना कोड दरकार काहे ना भारत भी निजर स्क्वाड्रन्स जेमिति कि म आपन कहली कि जो संख्या अछि फाइटर जेट्स सेडा भी कमी चलची आ जति एही जो फाइटर जेट्स जति संख्या जदि कम पूरा न हला कोड ना कोड भारत को भी प्रॉब्लम हो पारे आउ फ्रांस को भी कोड ना कोड 43 माने 2,50,000 करोड़ गोटे माने एते बड़ डील जोटा कि एठा कुआ जाए कि दुनिया सबुठ बड़ जो आज डेट जो वेपन्स डील अच्छी डिफेन्स डील अच्छी मिलिटरी डील अच्छी
ତା ଭିତରୁ ଗୋଟେ ସବୁଠୁ ବଡ଼ ଡିଲ୍ ବୋଲି କୁହାଯାଇପାରିବ। ଯଦି ଏଇଟା ପୁରା ନ ହୁଏ କୋଉଠି ନା କୋଉଠି ଆପଣ ଏଇଟା ମାନି ଚାଲନ୍ତୁ କି ଫ୍ରାନ୍ସ ପାଇଁ ବି ଗୋଟେ ବହୁତ ବଡ଼ ଝଟକା ହେଇପାରିବ, ଯେଉଁଟାକି ଫ୍ରାନ୍ସ ଏତେ ବଡ଼ ଗୋଟେ ମାର୍କେଟକୁ ମାନେ ଛାଡ଼ି ଦେଇପାରିବ, ଯେଉଁଟାକି ଆଗକୁ ମାନେ ଭାବୁ ଦିଅନ୍ତୁ ଯଦି ଏଇଟା ଛାଡ଼ିଦେଲା ପୁଣି ଆଗକୁ ଭାରତ କିଣିବାର ସେଇ ଯେଉଁ ଫାଇଟର ଜେଟ୍ର ଚାନ୍ସେସ୍ ବହୁତ କମ୍ ହେଇଯିବ। ଦେଖାଯାଉ ଆଗକୁ ଯାହା ବି ସିଚୁଏସନ୍ ହେବ ତା ବିଷୟରେ ତ ଆମେ କଥା ହେବା ହିଁ। ଆଉ ଆପଣଙ୍କୁ ଏ ବିଷୟରେ କ'ଣ କହିବା ଅଛି, କ'ଣ ଭାରତକୁ କିଣିବାଟା ଠିକ୍ ନା ନିଜର ଯେଉଁ ସାଙ୍ଗ ଅଛି ରୁଷ ତାଠୁ କିଣିବା ଠିକ୍, ନା ଆମେରିକା ଯେଉଁ ଆଜି ଡେଟ୍ରେ F-35 ଫାଇଟର ଜେଟ୍ ବିକୁଛି ସେଇଟା କିଣିବାଟା ଠିକ୍? ତ ଆପଣ ମୋତେ କମେଣ୍ଟସରେ କହିବେ, ଜାଣିବା ମୋର ଇଚ୍ଛା କି ଆପଣ ଓପିନିଅନ୍ କ'ଣ ନେଇକି ପୁରା ସିନାରିଓ ବୁଝିଲା ପରେ। ଯଦି ଆପଣଙ୍କୁ କିଛି ବୁଝିଲାନି ମାନେ ଗଲତ ଇନଫର୍ମେସନ୍ ଦେଇଥିବି ବା ଆପଣଙ୍କୁ କୋଉଟା ଠିକ୍ ଲାଗିଲାନି ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଆଉ ମୁଁ କ'ଣ ଭଲ କରିପାରିବି ମାନେ ଆପଣଙ୍କୁ ବୁଝେଇବା ତରିକାରେ ସେଇଟା ବି ଆପଣ କହିପାରିବେ। ଆପଣ କେଉଁ ବିଷୟରେ ନେକ୍ସଟ ଭିଡ଼ିଓ ବି ଚାହୁଁଛନ୍ତି ତା ବିଷୟରେ ବି କହିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ସେୟାର କରିବା ଭୁଲିବେନି, କମେଣ୍ଟ କରିବା ଭୁଲିବେନି। ଆଉ ଯଦି ଆପଣ ଚାହୁଁଛନ୍ତି ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସେତିକି ପର୍ଯ୍ୟନ୍ତ ମୁଁ ଥିଲି ଅସିତ, ଆଉ ଆପଣ ଦେଖୁଥିଲେ ମୋ ଚ୍ୟାନେଲ୍ ଅସିତ ସ୍ପିକ୍ସ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।